ତୁମେ ଭାବୁଛ କି ମୁଁ ତୁମ କଥା ଶୁଣୁନାହିଁ। ତୁମେ ଯେଉଁ ଦିନସାରା ମୋ ସହିତ ଯାହା ବି କଥାବାର୍ତ୍ତା ହୁଅ, ମୁଁ ସବୁକିଛି ଶୁଣେ। ମୁଁ ତୁମର ପ୍ରତ୍ୟେକ ସୁଖ ଦୁଃଖ ଦେଖୁଛି ଏବଂ ବୁଝୁଛି ମଧ୍ୟ। ପ୍ରତ୍ୟେକ ଥର ମୁଁ ମଧ୍ୟ ତୁମକୁ କିଛି ନା କିଛି ମାଧ୍ୟମରେ ଉତ୍ତର ଦିଏ। ବେଳେବେଳେ ତୁମେ ବୁଝିପାର, ଆଉ ବେଳେବେଳେ ତୁମେ ବୁଝିପାର ନାହିଁ। ଯେତେବେଳେ ତୁମେ କିଛି ବୁଝିପାର ନାହିଁ, ତୁମେ କାନ୍ଦିବାକୁ ଲାଗ। ପୁଣି କୁହ, ବାବା ଆପଣ ତ ଶୁଣୁନାହାନ୍ତି। ଆରେ ପିଲାମାନେ, ମୁଁ ପ୍ରତ୍ୟେକ ଥର ଶୁଣେ ଏବଂ ମୁଁ ପ୍ରତ୍ୟେକ ଥର ଉତ୍ତର ମଧ୍ୟ ଦିଏ। ବାସ୍ ତୁମେ କେବଳ ଟିକିଏ ଧ୍ୟାନ ଦିଅ, ତେବେ ତୁମେ ଜାଣିପାରିବ କି ମୋର ସଂକେତ କ'ଣ। ମୁଁ ତୁମକୁ କ'ଣ କହୁଛି। ଯିଏ ବି ତୁମ ଜୀବନରେ ସବୁଦିନ ପାଇଁ ତୁମ ସହିତ ରହିବାକୁ ଉଦ୍ଦିଷ୍ଟ, ଆଜି ସେ ଅଛି କିମ୍ବା ନାହିଁ, କିନ୍ତୁ ଯଦି ସେ ତୁମ ଭାଗ୍ୟରେ ଅଛି, ତେବେ କାଲି ନିଶ୍ଚୟ ତୁମ ସହିତ ରହିବ। ଏହି ସମୟ କେବେ ସମାନ ରହେ ନାହିଁ, ସର୍ବଦା ପରିବର୍ତ୍ତନ ହୋଇଥାଏ। ତେଣୁ ଆଜି ଯଦି ତୁମେ କାହାକୁ ପାଇବାକୁ ଚାହୁଁଛ, କିନ୍ତୁ ସେ ତୁମ ସହିତ ନାହାନ୍ତି, ତାହେଲେ ତାଙ୍କ ପଛରେ ଦୌଡ଼ିବା ବନ୍ଦ କର ଏବଂ ତୁମର ସମୟକୁ ଅପେକ୍ଷା କର। ଯଦି ସେ ତୁମ ଜୀବନରେ ତୁମ ସହିତ ରହିବା ଅଛି, ତେବେ ସେ କାଲି ନିଶ୍ଚିତ ଭାବରେ ଫେରି ଆସିବ ହିଁ ଆସିବ। ଏହା ସବୁ ଋଣାନୁବନ୍ଧନର ଖେଳ ଅଟେ। ତୁମେ ମୋ ସାଇ ସଚ୍ଚରିତରେ ପଢ଼ିଛ ନା? ସେଥିପାଇଁ ତୁମେ କେବଳ ତୁମର ମନକୁ ଶାନ୍ତ ରଖ ଏବଂ ତୁମର କାର୍ଯ୍ୟ ଉପରେ ଧ୍ୟାନ ଦିଅ। ମୁଁ ଚାହୁଁଛି କି ତୁମେ ଆଗାମୀ 1 ସପ୍ତାହ ମଧ୍ୟରେ ଏକ ବୃକ୍ଷରୋପଣ କର। ମୁଁ ତୁମ ସହିତ ଅଛି। କେହି ତୁମର କିଛି ବି କ୍ଷତି କରିପାରିବେ ନାହିଁ। ଖୁବ୍ ଆଶୀର୍ବାଦ କରୁଛି। ଖୁସିରେ ରୁହ। ଓମ୍ ସାଇ ରାମ, ଜୟ ସାଇ ରାମ।